ବିଶ୍ୱର 169ଟି ଦେଶରେ କାୟା ବିସ୍ତାର କରିଛି କିଲର କରୋନା। ସାରା ବିଶ୍ୱରେ 24,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଏହି ଘାତକ ଭାଇରସ। କେବଳ ଗତକାଲି ଗୋଟିଏ ଦିନରେ 27ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 5,30,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ ଇଟାଲୀକୁ ପଛରେ ପକାଇ ତାଲିକାର ଶୀର୍ଷରେ ରହିଛି ଆମେରିକା। ଗତ 24 ଘଣ୍ଟାରେ ଆମେରିକାରେ 17,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,000 ପାର କରିଛି। ଏଯାଏଁ ଆମେରିକାରେ ମୋଟ 1,293 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ମହାସଙ୍କଟ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଦେଶର ସମସ୍ତ ପ୍ରମୁଖ ସହରରେ କରୋନା ମୁକାବିଲା ଦାୟିତ୍ୱ ଜାତୀୟ ସୁରକ୍ଷା ବାହିନୀ ହାତରେ ନ୍ୟସ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ପଛକୁ ରହିଛି ଚୀନ। ଏଠାରେ 81,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ମୋଟ 3,292 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଭ୍ୟାଲିଡ୍ ଭିସା ଥିଲେ ବି ବିଦେଶୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। ସବୁଠୁ ଅଧିକ ଉଦ୍ବେଗଜନକ ସ୍ଥିତି ରହିଛି ଇଟାଲୀରେ। ଇଟାଲୀରେ 8,215 ଲୋକଙ୍କ ଜୀବନ ନେଲାଣି କିଲର କରୋନା। ଗତ 24 ଘଣ୍ଟାରେ ଇଟାଲୀରେ 712 ଜଣଙ୍କ ମୃତ୍ୟୁ ହୋଇଛି। 6,200 ନୂଆ ମାମଲା ସହିତ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 80,500 ଅତିକ୍ରମ କରିଛି। ସେହିପରି ସ୍ପେନରେ ଗୋଟିଏ ଦିନରେ 718 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଠାରେ 57,786 ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସ୍ପେନରେ ମୃତ୍ୟୁ ସଂଖ୍ୟା 4,300 ପାର କରିଛି। ସେହିପରି ଇରାନରେ 2,234 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଫ୍ରାନ୍ସରେ 1,600ରୁ ଅଧିକ ଲୋକଙ୍କ ଜୀବନ ଯାଇଛି।